ସବସ୍କ୍ରାଇବ୍ କରନ୍ତୁ ମୋ ମମ୍ମି ହାଣ୍ଡିଶାଳକୁ ଆଉ ବେଲ୍ ଆଇକନ୍ ଦବାନ୍ତୁ ଲେଟେଷ୍ଟ ରୋଷେଇ ଟିପ୍ସ ଜାଣିବାକୁ। Hello friends, welcome back to my channel. ଆଜିର ରେସିପି ଆମର ଫ୍ରାଏଡ଼୍ ରାଇସ୍। ଖୁବ୍ କମ୍ ସମୟରେ ଆମେ କେମିତି ଫ୍ରାଏଡ଼୍ ରାଇସ୍ ତିଆରି କରିପାରିବା, ସେଇଟା ମୁଁ ଆପଣମାନଙ୍କୁ ତିଆରି କରିକି ଦେଖାଇବାକୁ ଯାଉଛି। ଫ୍ରାଏଡ଼୍ ରାଇସ୍ ପାଇଁ ଯେଉଁ ସବୁ ସବଜି ମୁଁ ବ୍ୟବହାର କରିଛି, ଚାଲନ୍ତୁ ଦେଖିନେବା। କିଛି ପତ୍ରକୋବି, ଗାଜର, ଗ୍ରୀନ୍ ମଟର, ସିମଲା ମିର୍ଚ ଆଉ ବିନ୍ସ। ଏସବୁ ସବଜିକୁ ମୁଁ ପ୍ରଥମରୁ ଧୋଇକି କାଟିକି ନେଇଛି। ମସଲା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, 1 ଚାମଚ ଜିରା, 1 ଚାମଚ ରସୁଣ କଟା ଆଉ 1 ଚାମଚ ଅଦା କଟା। ଗୋଟା ମସଲାରେ 4ଟା ଅଳେଇଚ, 4ଟା ଲବଙ୍ଗ, ଖଣ୍ଡେ ଦାଲଚିନି ଆଉ ଗୋଟେ ଜାବିତ୍ରୀର ଅଧା। ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଠି ଘିଅ ବ୍ୟବହାର କରିବି, 2-3 ଚାମଚ ଘିଅ, ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ ଫ୍ରାଏଡ଼୍ ରାଇସ୍ ତିଆରି କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ମୁଁ କଢ଼ାଇଟି ନେଇଛି। କଢ଼ାଇ ଆମର ଗରମ ହେଉଛି। ଗରମ କଢ଼ାଇରେ ଆମେ 2 ଚାମଚ ଘିଅ ଦେବା। ଚାହିଁଲେ ଘିଅ ଜାଗାରେ ଆମେ ତେଲ ବି ବ୍ୟବହାର କରିପାରିବା। ପିଆଜକୁ ଆମେ ଦେଇଦେଲେ ଏଇଠି। ପିଆଜକୁ ଆମେ ହାଲକା ଭାଜିବା, ହାଲକା ସା ପିଙ୍କ କଲର୍ ହେଲା ପର୍ଯ୍ୟନ୍ତ। କଟା ଅଦା ଦେଇଦେଲେ, କଟା ରସୁଣ ବି ଦେଲେ, ଜିରା, ଏଇ ଜାଗାରେ କଞ୍ଚା ଲଙ୍କା ବି ଦେଲେ। ଏସବୁକୁ ଟିକେ ମିଳେଇ ନେବା ପିଆଜ ସାଙ୍ଗରେ। ଏସବୁ ଗୋଟା ମସଲା ବି ଏଇଠି ଦେଇଦେବା ଆମେ। ଏସବୁ ମସଲାକୁ ଘିଅ ସହିତ ଆମେ 1 ମିନିଟ୍ ଭାଜିବା। ଏହାପରେ ଆମେ ସବୁ ପରିବାକୁ ଗୋଟେ ଗୋଟେ କରି କଢ଼ାଇରେ ଛାଡ଼ିବା। ଏ ସମସ୍ତ ପରିବାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲା ରଖିକି ତାକୁ ଫ୍ରାଏ କରିବା। ମୁଁ ଏଠି ମୋ ଚଏସ୍ରେ ସବଜି ବ୍ୟବହାର କରିଛି। ଆପଣ ଚାହିଁଲେ କୌଣସି ସବଜି ଆପଣଙ୍କ ଚଏସ୍ରେ ଆଡ଼୍ କରିପାରିବେ। 1 ଚାମଚ ଲୁଣ ଦେଇଦେବା। ଦେଖନ୍ତୁ 3-4 ମିନିଟ୍ ହେଇଗଲାଣି, ସବଜି ବି ଆମର ନରମ ହେଇଗଲାଣି। ଆମେ ଏହି ସମୟରେ ଭାତ ଦେବା। ଏଠି ଦେଖନ୍ତୁ ଭାତ ମୁଁ ତିଆରି କରି ନେଇଛି ପ୍ରଥମରୁ। ଇଏ ଭାତ ଗୋଟେ ବାଉଲ ଅଛି, କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ସଜେଷ୍ଟ କରିବି ଗୋଟେ କଥା କି ଆମର ଯେତିକି ପରିବା ଥିବ ସେଇ ହିସାବରେ ଆମେ ସେତିକି ମାତ୍ରାରେ ଆମେ ଭାତ ବ୍ୟବହାର କରିବା। ଏଇଠି ମୁଁ ଅଧା ଭାତ ଦେଲି। ଭାତ ଉପରେ ଗୋଟେ ଚାମଚ, ଅଧା ଚାମଚ ସରି, ସୋୟା ସସ୍। ଏ ସବୁ ପରେ ଭଲ ଭାବରେ ଭାତକୁ ଆମେ ମିଳାଇ ନେବା। ଅଧିକା ସମୟ କଢ଼ାଇରେ ନ ରଖି ଆମେ ପ୍ଲେଟକୁ ବାହାର କରିନେବା। ପିଲାମାନଙ୍କର ଟିଫିନରେ ଦେବା ପାଇଁ ଏ ବିଲକୁଲ ପରଫେକ୍ଟ। ସାଧାରଣତଃ ଏହିସବୁ ପରିବାକୁ ପିଲାମାନେ ଖାଇବାକୁ ପସନ୍ଦ କରିନଥାନ୍ତି। ଯଦି ଆମେମାନେ ଏହିପରି ଭାବରେ କିଛି ଅଲଗା ଅଲଗା ତିଆରି କରିକି ଆମେ ଦେବା, ପିଲାମାନେ ଆରାମ ଆରାମସେ ଖୁସି ଖୁସି ଖାଇନେବେ। ଏମିତିକି ବାସି ଭାତରେ ବି ଆମେ ଫ୍ରାଏଡ଼୍ ରାଇସ୍ ତିଆରି କରିପାରିବା। କିଛି ପରିବା ଦେଇ ଏମିତି ଭାବରେ ତିଆରି କରିନେବା। ଦେଖିଲେ ତ କେତେ କମ୍ ସମୟ ଭିତରେ ଆମର ଫ୍ରାଏଡ଼୍ ରାଇସ୍ ତିଆରି ହେଇଗଲା। ଏହାକୁ ଆମେ କୌଣସି ରାଇତା ସହିତ ଖାଇପାରିବା। ଯଦି ଆପଣମାନଙ୍କୁ ଆମର ଏହି ଫ୍ରାଏଡ଼୍ ରାଇସ୍ ପସନ୍ଦ ଆସିଲା, ତାହେଲେ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ମମ୍ମି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ମିଳିବା ଏକ ନୂଆ ରେସିପି ସହିତ। ସେତେବେଳେ ଯାଇ ବାଏ।